ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ମାଙ୍କ ପୂଜା ପାଇଁ ସଜେଇ ହୋଇଛି ଭଦ୍ରକ ବାସୁଦେବପୁର ବ୍ଲକ ପେତ୍ରଡା ବଜାର। ଚଳିତ ବର୍ଷ ବଜାରର ଚାରୋଟି ପୂଜା ମଣ୍ଡପରେ ଗଜଲକ୍ଷ୍ମୀଙ୍କ ସମେତ ବିଭିନ୍ନ ଦେବାଦେବୀ ପୂଜା ପାଉଛନ୍ତି। ହେଲେ ସବୁ ମଜାକୁ ଫିକା କରିଦେଇଛି କରୋନା କଟକଣା। ନା ଅଛି ଆନନ୍ଦ ଉଲ୍ଲାସ, ନା ଜମୁଛି ଭକ୍ତଙ୍କ ଭିଡ଼, ସବୁଆଡ଼ ଲାଗୁଛି ଖାଁ ଖାଁ। କେବଳ ମଣ୍ଡପରେ କଟକଣା ମଧ୍ୟରେ ଚାଲିଛି ମାଆଙ୍କ ପୂଜାର୍ଚ୍ଚନା। ପ୍ରଶାସନର ସମସ୍ତ ପ୍ରକାର ସୁବ୍ୟବସ୍ଥାକୁ ଆଖି ଆଗରେ ରଖି ଏବଂ ଅନୁଷ୍ଠାନର ମଧ୍ୟ କଡ଼ାକଡ଼ି ନିୟମକୁ ମାନି ଆମେ ଯାହା ହଉ ମାଆଙ୍କର ନୀତିକାନ୍ତିକୁ ସମ୍ପାଦନ କରିଥିଲୁ ଏବଂ ସକାଳେ ମାଆଙ୍କର ପୁଣି ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଅନ୍ୟାନ୍ୟ ଭୋଗ ଆରତୀ, ହୋମ, ଚଣ୍ଡୀପାଠ ଇତ୍ୟାଦି ମଧ୍ୟ କରାଯାଇଥିଲା। ଯାହା ହଉ ବର୍ତ୍ତମାନ ସେଇ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଭକ୍ତମାନଙ୍କର ନିରାଡ଼ମ୍ବର ଭାବରେ ମୁଖରିତ ହେଉଥିବା ଅନୁଷ୍ଠାନ ଆଜି ନିରାଡ଼ମ୍ବର ଭାବରେ ଇଏ ଅନୁଷ୍ଠାନ ଆଜି ଚଳଚଞ୍ଚଳ ନ ହୋଇଥିଲେ ମଧ୍ୟ ସର୍ବପୁରାତନ କମିଟି ଅନୁସାରେ ଯାହା ଉତ୍ସବ ମୁଖର ହୋଇଆସୁଅଛି। କରୋନା ଯୋଗୁଁ ଆମର ଏଇଠି ଭଲସେ ଆମର ପାଳନ ହେଇପାରୁନାହିଁ, ବହୁତ କଟକଣା ରହୁଛି। ଏବେ ଆମେ ବ୍ୟାରିକେଡ୍ ରହୁଛି, ଆମେ ତା ପୂର୍ବରୁ ଆମକୁ ମାଆଙ୍କୁ ଦର୍ଶନ କରିବାକୁ ପଡ଼ୁଛି। ଆମେ ମାଆଙ୍କୁ ଖୁଲମଖୁଲା ଆମେ ଦର୍ଶନ କରିପାରୁନାହୁଁ। ଆଗରୁ ଆମେ ବହୁତ ଭଲସେ ସାଙ୍ଗସାଥିମାନଙ୍କ ଏଇଟା ଗୋଟେ ଆମକୁ ମୌକା ଥାଏ, ଆମର ସବୁ ପୁରୁଣା ସାଙ୍ଗସାଥିମାନେ ସ୍କୁଲ ସାଙ୍ଗ କଲେଜ ସାଙ୍ଗମାନଙ୍କ ସହିତ ଆମେ ଦେଖା ସାକ୍ଷାତ ହଉ, ଏବେ ସେଇଟା ବି ହେଇପାରୁନାହିଁ। ଆଉ ଏଇଠି ବହୁତ ପୂଜା ବଜାର ବସିଥାଏ, ବହୁତ ଭଲ ମେଳା ବସିଥାଏ, ହେଲେ ଏବେ ସେସବୁ ଆମେ ତାକୁ ବହୁତ ମିସ୍ କରୁଛୁ ଆମେ ଏସବୁକୁ। ଗଜଲକ୍ଷ୍ମୀ ପୂଜା ପାଇଁ ସାରା ରାଜ୍ୟରେ ବେତ୍ରଡା ବଜାର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ତେବେ କରୋନା ପାଇଁ ସବୁ ଯେମିତି ଫିକା ପଡ଼ିଯାଇଛି, ମଣ୍ଡପକୁ ଭକ୍ତଙ୍କ ପ୍ରବେଶ ନିଷେଧ ଥିବାବେଳେ ମଣ୍ଡପ ବାହାରେ ଲାଗିଛି କୋଭିଡ୍ ସଚେତନତାର ବ୍ୟାନର, କିନ୍ତୁ ଭକ୍ତଙ୍କ ମନ ବୁଝୁନି, ମାଆଙ୍କ ଦର୍ଶନ ପାଇଁ ଟାଣି ହୋଇ ଆସୁଛନ୍ତି ଭକ୍ତ। ଏଇ ଯେଉଁ ଶାରଦୀୟ ଉତ୍ସବ ଗଜଲକ୍ଷ୍ମୀ ପୂଜା ଅବସରରେ ମୁଁ ସର୍ବପ୍ରଥମେ ମୋ ବରଣ୍ଡୁଆ ପଞ୍ଚାୟତବାସୀଙ୍କୁ ମୋର ଶୁଭେଚ୍ଛା, ତତ୍ସଙ୍ଗେ ସଙ୍ଗେ ମୋର ଆନ୍ତରିକ ଅଭିନନ୍ଦନ ଏବଂ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରିକି ଏଇ ଯେଉଁ କୋଭିଡ଼ କଟକଣା ଭିତରେ ଯେଉଁ ଆମେ ଗଜଲକ୍ଷ୍ମୀ ପୂଜାଟା ପାଳନ କରୁଛୁ, ଆମ ପଞ୍ଚାୟତବାସୀ ଯେଉଁ ପ୍ରକାର ସିଏ ଉପଭୋଗ କରୁଥିଲେ ଏଇ ପର୍ବଟିକୁ, ଯେମିତି ବନ୍ଧୁ ବାନ୍ଧବ ସହିତ ଗହଳି ଜନଗହଳି ଲାଗି ରହୁଥିଲା, ଦୋକାନ ବଜାର ମେଳା ଉତ୍ସବ ମୀନା ବଜାରଠୁ ଆରମ୍ଭ କରି ଯାତ୍ରା ପର୍ଯ୍ୟନ୍ତ ସବୁ ହେଉଥିଲା। ଏଠି ଆମର ଏଇ ଯେଉଁ ମଣ୍ଡପ ଅଛି ମହାଲକ୍ଷ୍ମୀ ପୂଜା ମଣ୍ଡପ, ଏଠି ଆମେ ଏଇ ବ୍ୟବସାୟୀମାନଙ୍କର ଦାନ ଏବଂ ଭକ୍ତମାନଙ୍କର ମହତ ଦାନରେ ଆମେ ମାଆଙ୍କର ଯେଉଁ ମେଢ଼ଟି ହେଇଛି ସମସ୍ତଙ୍କର ତା'ର ଆଭୂଷଣ ସବୁ ଚାନ୍ଦିରେ ହେଇଛି। ଆମେ ଏ ବର୍ଷ ମଧ୍ୟ ମାଆଙ୍କର ମନ୍ଦିରକୁ ଯେ ଇନୋଭେସନ୍ କରି ତା'ର ହେଉଛି ତା'ର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଯେଉଁ ଏ ଅଞ୍ଚଳରେ ଯେତେ ବୁଦ୍ଧିଜୀବୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି ଏବଂ ଆମ କମିଟିର ସଦସ୍ୟମାନେ ସମସ୍ତଙ୍କର ସହଯୋଗ ରହିଥିବାରୁ ଯେଉଁ ପ୍ରଥମେ 1947 ମସିହାରେ ବରଡ଼ାପଲାରୁ ଆରମ୍ଭ ହୋଇଥିବା ମହାଲକ୍ଷ୍ମୀଙ୍କର ପୂଜା ଆଜି ଏଇ ଦ୍ୱିତଳ ପ୍ରସାଦରେ ହୋଇପାରିଛି। ଅକ୍ଟୋବର 27 ମାଆଙ୍କୁ ଦିଆଯିବ ମେଲାଣି। ତେବେ ଜଗତର ଉଦ୍ଧାର ତଥା ଐଶ୍ୱର୍ଯ୍ୟ ପ୍ରଦାନ ପାଇଁ ମା ଧରାପୃଷ୍ଠକୁ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। ଭଦ୍ରକ ବାସୁଦେବପୁର, ପ୍ରଶାନ୍ତ କୁମାର ଦାସ, ଅର୍ଗସ ନ୍ୟୁଜ୍।